Anarchy. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ବିଷୟର ନାଁ ହେଲା ସର୍ବପ୍ରାଚୀନ ସମାଜ ବା ସବୁଠାରୁ ପୁରୁଣା ସମାଜ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ବା ବର୍ଷ ତଳେ ବଣ ମନୁଷ୍ୟ ସଦୃଶ ନୃବାନରମାନଙ୍କ ଆଦି ମାନବରୁ ଆଦି ମାନବ ଉତ୍ପତ୍ତି ହୋଇଥିଲା ବା ଆଦି ମାନବର ସୃଷ୍ଟି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରୁଥିଲେ? ଜୀବଜନ୍ତୁକୁ ମାରି ସେମାନଙ୍କର କଞ୍ଚା ମାଂସ ଭକ୍ଷଣ କରୁଥିଲେ ଏବଂ ଗୋଟିଏ ସ୍ଥାନରେ ଶିକାର ଓ କଞ୍ଚା ଫଳ ସରିଗଲାରୁ ବା ଅଭାବ ଦେଖାଦେଲା, ସେ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ବସ୍ତ୍ର ବ୍ୟବହାର ସେମାନଙ୍କୁ ଜଣା ନଥିଲା। ବସ୍ତ୍ର ମାନେ ପୋଷାକ ପରିଚ୍ଛଦ ପିନ୍ଧିବାର ତାଙ୍କୁ ଜଣା ନଥିଲା। ତେଣୁ ସେମାନେ ବଣ ଜଙ୍ଗଲରେ ଲଙ୍ଗଳା ହୋଇ ବୁଲୁଥିଲେ। କଥା କହି ଶିଖିନଥିଲେ। ସେମାନେ କ'ଣ କରୁଥିଲେ ନା ବିଭିନ୍ନ ଠାର ଓ ସଂକେତ ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରୁଥିଲେ। ଏହିପରି ସେମାନେ ଯାଯାବର ଜୀବନଯାପନ କରୁଥିଲେ ଓ ତାହାଙ୍କ ପକ୍ଷେ ଏଗୁଡ଼ିକ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା। ନିଜର ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କରୁଥିଲେ। ବହୁଦିନ ଧରି ପଥର ଥିଲା ତାଙ୍କ ମାତ୍ର ନିତ୍ୟ ବ୍ୟବହାର ଜିନିଷ। ଏହା ଥିଲା ସେମାନଙ୍କର ପ୍ରଧାନ ଅସ୍ତ୍ର। ମାନେ ସେ ପଥରକୁ କ'ଣ କରୁଥିଲେ? ବ୍ୟବହାର କରିକି ଜଙ୍ଗଲର ଜୀବଜନ୍ତୁମାନଙ୍କୁ ମାରି ଖାଉଥିଲେ, ବଣରୁ ଫଳ ତୋଳିକି ଖାଉଥିଲେ। ତେଣୁ ଏଇ ଯୁଗକୁ ପ୍ରସ୍ତର ଯୁଗ ବୋଲି କୁହାଯାଇଥିଲା। କାରଣ କ'ଣ ପାଇଁ ନା ସେମାନେ ପଥରକୁ ସେମାନଙ୍କର ଅସ୍ତ୍ର ରୂପେ ବ୍ୟବହାର କରୁଥିବାରୁ ସେଇ ଯୁଗକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ। ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ଅନ୍ୟଟି ହେଲା ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଏବେ ଆମେ ଜାଣିବା। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ନିଜର ଖାଦ୍ୟ ସଂଗ୍ରହ ପାଇଁ, ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟ କେତୋଟି ଦିଗକୁ ଦୃଷ୍ଟି ରଖିବାକୁ ପଡ଼ିଥିଲା। ସେ ଦିଗ ଗୁଡ଼ିକ କ'ଣ ନା ସେ ଯେମାନେ ଯେଉଁ ସ୍ଥାନରେ ସେମାନେ କିଛି ସମୟ ପାଇଁ ରହୁଥିଲେ, ସେଇ ଅଞ୍ଚଳରୁ ଫଳମୂଳ ଓ ଶିକାରର ଅଭାବ ଦେଲେ ସେ କ'ଣ କରୁଥିଲେ? ସେ ସ୍ଥାନ ଛାଡ଼ିକି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ କ'ଣ କରୁଥିଲେ? ସ୍ଥାନ ପରିବର୍ତ୍ତନ କରୁଥିଲେ। କାରଣ ଗୋଟିଏ ଜଙ୍ଗଲରେ ସବୁ ସମୟରେ ଏକା ପ୍ରକାର ଫଳ ଫଳେ ନାହିଁ। ତେଣୁ ବିଭିନ୍ନ ଋତୁ ଅନୁଯାୟୀ ଫଳେ। ଗୋଟିଏ ଜଙ୍ଗଲରେ ଫଳ ସରିଗଲେ ସେମାନେ କ'ଣ କରୁଥିଲେ? ଅନ୍ୟ ଏକ ଜଙ୍ଗଲକୁ ପଳାଇ ଯାଉଥିଲେ। ତୃତୀୟ କ'ଣ କରୁଥିଲେ ନା ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ ପଶୁପକ୍ଷୀଙ୍କ ବାସସ୍ଥଳୀ ହୋଇଥିଲା। ତେଣୁ ପଶୁପକ୍ଷୀଙ୍କ ଶିକାର ପାଇଁ ସେମାନେ କ'ଣ କରୁଥିଲେ? ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ମଧ୍ୟ ଚାଲି ଯାଉଥିଲେ। ଏବେ ଆମେ ଦେଖିବା, ସେମାନେ ସେତେବେଳେ ସର୍ବପ୍ରାଚୀନ ସମାଜ ବା ପ୍ରସ୍ତର ଯୁଗରେ ଲୋକମାନେ କେଉଁ ସବୁ ହାତ ହତିଆର ବ୍ୟବହାର କରୁଥିଲେ। ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦକ୍ଷିଣ ମାଳଭୂମିର କେତେକ ସ୍ଥାନରୁ ସେ ସମୟରେ ତିଆରି ହୋଇଥିବା ପଥରରେ ତିଆରି ହୋଇଥିବା କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ଆବିଷ୍କୃତ ହୋଇଛି। ଏଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ଖୋଳିବା, କାଟିବା, ଛେଚିବା ଏବଂ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ନଥିଲା, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁଙ୍କର ଶିକାର କରିପାରୁଥିଲେ, ଗଛରୁ ବକଳ କାଢ଼ି ପାରୁଥିଲେ ଏବଂ ପଶୁପକ୍ଷୀମାନଙ୍କର ଛାଲ ମଧ୍ୟ ଉତାରି ପାରୁଥିଲେ। ଛାଲ ମାନେ ଚମଡ଼ା ଉତାରି ପାରୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ଅନୁସନ୍ଧାନ ପାଇଲେ। ସେଇ ପଥରକୁ ସେ କ'ଣ କଲେ? ସେ ଯେଉଁ ଶକ୍ତ ପଥର ଅନୁସନ୍ଧାନ ପାଇଥିଲେ, ସେଇ ପଥରକୁ ସେ କଲେ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ତାପରେ ଦେଖିବା, ପୁରାତନ ପ୍ରସ୍ତର ଯୁଗର ମାନବମାନେ ସେମାନେ କ'ଣ ସବୁ ପିନ୍ଧିବାରେ ବସ୍ତ୍ର ବ୍ୟବହାର କରୁଥିଲେ ଏବଂ ବାସଗୃହ କିପରି ତାଙ୍କର ଥିଲା। ସେମାନେ ପ୍ରକୃତି ଉପରେ ନିର୍ଭର କରୁଥିଲେ। ଭୋକ ଲାଗିଲେ ଖାଉଥିଲେ ଏବଂ ଶୀତ ଖରା ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲେ। କାଳକ୍ରମେ ସେ କ'ଣ କଲେ? ପଶୁର ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପରେ ବ୍ୟବହାର କରି ଶିଖିଲେ। ଜୀବଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଓ ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଲେ। ସେମାନେ ନିଆଁର ବ୍ୟବହାର କିପରି ଜାଣିଲେ, ଜାଣିବା ନା ଏ ଯୁଗର ମନୁଷ୍ୟମାନେ, କେଉଁ ଯୁଗର ନା ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ପଥର ସହିତ ପଥର ଘଷି ନିଆଁ ବାହାରିବାର ଦେଖିଲେ। ସେଇ ନିଆଁ କ'ଣ ହେଲା? ଗଛ ପତ୍ର ଓ ଡାଳକୁ ପୋଡ଼ି ପାଉଁଶ କରିଦେଉଥିଲା। ତେଣୁ ଜାଳିବା ପାଇଁ କୌଶଳ ଅବଲମ୍ବନ କରି ସେମାନେ ନିଆଁର ବ୍ୟବହାର ଶିଖିଲେ। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁ ଆକ୍ରମଣରୁ ରକ୍ଷା କରିପାରିଲେ ଓ ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲେ ଓ ଏହା କଞ୍ଚା ମାଂସ ଠାରୁ ଅଧିକ ସ୍ୱାଦିଷ୍ଟ ଲାଗିଲା। ତେଣୁ ସେ ନିଆଁର ବ୍ୟବହାର କଲେ। ତେଣୁ ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ଏ ଯୁଗର ମନୁଷ୍ୟ ନିଆଁର ବ୍ୟବହାର ଜାଣିଥିଲେ। ତାପରେ ଦେଖିବା, ପ୍ରସ୍ତର ଯୁଗର ଚିତ୍ରକଳା କିପରି ଥିଲା ନା, ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣ, ଶିକାର, ଧାବମାନ ବଣ ମଇଁଷି ଇତ୍ୟାଦିଙ୍କର ଚିତ୍ରମାନ ଅଙ୍କା ଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ସବୁ ଦେଖିବାକୁ ମିଳେ। ଆମ ଦେଶର କେତେକ ଅଞ୍ଚଳର ଆଦିବାସୀମାନେ ଏବେ ମଧ୍ୟ ଶିକାର ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟରେ ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ଏବେ ମଧ୍ୟ ତାଙ୍କର ବଞ୍ଚିଛି। ସେମାନେ ବଣରୁ ଫଳମୂଳ ସଂଗ୍ରହ କରି ଓ ଜୀବଜନ୍ତୁକୁ ମାରି ଖାଇକି ରହୁଛନ୍ତି। ତାପରେ ଏବେ ଆମେ ଦେଖିବା ନୂତନ ପ୍ରସ୍ତର ଯୁଗର କଥା ନା, ହଜାର ହଜାର ବର୍ଷ ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ଏହା ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲାନି। କାଳକ୍ରମେ ସେ ନଦୀକୂଳ ମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ ନା, ସେ ଯେତେବେଳେ ଦେଖିଲା ନା ମଞ୍ଜିଟା ମାଟି ଭିତରେ ପୋତି ହେଲା ପରେ ବାୟୁ ଏବଂ ପାଣି ପାଇକି ଯେତେବେଳେ ଗଛଟି ଉଠୁଛି, ସେଇଠାରୁ ତା ମନରେ ସୃଷ୍ଟି ଆସିଲା କି ମୁଁ ବି ମଞ୍ଜି ପୋତିଲେ ଫସଲ କାର୍ଯ୍ୟ। ସେଇ ଦିନଠାରୁ ସେ କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ ଲାଗିଲା। କୃଷି କାର୍ଯ୍ୟ ହେବା ଦ୍ୱାରା ସେ କ'ଣ କଲା? ପଶୁପାଳନ ମଧ୍ୟ କଲା। ନା, କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗରେ ମନୁଷ୍ୟ କ'ଣ କରିଥିଲା? ପ୍ରଥମେ ପଶୁପାଳନ ଆରମ୍ଭ କରିଥିଲା। ପ୍ରଥମ ଶିକାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସେ ପ୍ରଥମେ କୁକୁରକୁ ପାଳନ କରିଥିଲା, ଯିଏକି ତାକୁ ଶିକାର କାର୍ଯ୍ୟରେ ସାହାଯ୍ୟ କରୁଥିଲା। ତାପରେ ସେ କ'ଣ କଲା ନା, ଶସ୍ୟ ଯେତେବେଳେ ଉତ୍ପନ୍ନ ହେଲା, ସେ କ'ଣ କଲା? ଗାଈ, ମେଣ୍ଢା, ଛେଳି ଆଦି ପଶୁପାଳନ ପାଳନ କଲା ଏବଂ ପରିବହନ ପାଇଁ ଘୋଡ଼ା ଓ ଗଧମାନଙ୍କୁ ବ୍ୟବହାର କଲା। ନଦୀ କୂଳମାନଙ୍କରେ ପ୍ରଚୁର ଜଳ, ଉର୍ବର ମାଟି ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଉଥିଲା। ତ ନଦୀ ଜଳରେ ଯେଉଁ ବନ୍ୟା ଆସେ, ସେ ପଟୁ ମାଟି ପଡ଼ିକି ନଦୀର ଉପତ୍ୟକା ଅଞ୍ଚଳ ଗୁଡ଼ିକ ଅଧିକ ଉର୍ବର ହୋଇଥାଏ। ପଶୁମାନଙ୍କ ଠାରୁ ସେ ପଶୁମାନଙ୍କୁ ଗାଈ, ମେଣ୍ଢା, ଛେଳି ଆଦିଙ୍କ ଠାରୁ ସେ କ୍ଷୀର ଓ ମାଂସ ରୂପେ ବ୍ୟବହାର କଲା। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁର ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କଲା। ଗଧ, ଘୋଡ଼ା ଓ ବଳଦକୁ ସେ ମାଲ ପରିବହନରେ ବ୍ୟବହାର କଲା। ପଶୁମାନଙ୍କ ଗୋବରକୁ ସେ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲା। ଏବେ ଦେଖିବା ଚକର ବ୍ୟବହାର କିପରି ହେଲା ନା, ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ କରିପାରିଲେ। ପରବର୍ତ୍ତୀ ସମୟରେ ଏହି ଚକମାନେ ସେମାନଙ୍କ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା। ତନ୍ତ କ'ଣ? ଯେଉଁଟାରେ ଲୁଗା ବୁଣା ଯାଏ, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଏବଂ ଲୁଗା ମଧ୍ୟ ବୁଣି ପାରିଲେ। ମାଟି ପାତ୍ର କ'ଣ ନା, ଭାରତର କେତେକ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ରର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା ଏବଂ ଶସ୍ୟ ସାଇତି ରଖିବାରେ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ସେମାନେ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ହାତ ହତିଆର କିପରି ଥିଲା ଦେଖିବା ନା, ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକଣା ଥିଲା। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗ ଭାବେ ନାମିତ କରାଯାଇଛି। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକରେ ବ୍ୟବହାର କରାଯାଉଥିଲା। ପଥର ଓ ଅସ୍ଥିରେ କାଠ ବେଣ୍ଟ ଲଗାଇ ଅସ୍ତ୍ରଶସ୍ତ୍ର, ବାଉଁଶ ଧନୁ ପାତିଆରେ ଗୁଣ ଆଦି ସେମାନେ ବ୍ୟବହାର କରୁଥିବାର ସୂଚନା ମିଳେ। ବାଉଁଶ ଧନୁ ପାତିଆ କ'ଣ ନା, ଯେଉଁ ଧନୁ ତୀର ତିଆରି କରି ସେମାନେ ମଧ୍ୟ ଶିକାର କରୁଥିଲେ। ନା, ଏହା ଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲେ। ସେତେବେଳେ କ'ଣ ଥିଲା? ଲୁହା ବ୍ୟବହାର ସେମାନେ ଜାଣିନଥିଲେ। ହାଡ଼ରୁ ତିଆରି ଛୁଞ୍ଚି ସେମାନେ ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବା, ଯେଉଁ ଚମଡ଼ାରେ ଯେଉଁ ଲୁଗା ତିଆରି କରୁଥିଲେ, ସେ ହାଡ଼ରୁ ତିଆରି ହେଉଥିବା ଛୁଞ୍ଚି ସାହାଯ୍ୟରେ ସିଲେଇ କରୁଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦପୁର ପ୍ରଭୃତି କେତେକ ଜାଗାରେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଏବେ ଦେଖିବା ସେମାନଙ୍କର ଧର୍ମ ବିଶ୍ୱାସ କିପରି ଥିଲା ନା, ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ସେମାନେ ପ୍ରକୃତିର ବିଭିନ୍ନ ରୂପକୁ, ଯେପରି ନଦୀକୁ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରିଥିଲେ ଓ ସେମାନେ ପରଜନ୍ମକୁ ବିଶ୍ୱାସ। ଆମେ ମଧ୍ୟ ଏବେ ବି ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ବୃକ୍ଷ ମଧ୍ୟରେ ବେଲ, ସ୍ୱସ୍ତ ଏବଂ ବୃକ୍ଷକୁ ମଧ୍ୟ ପୂଜା କରନ୍ତି। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ବ୍ୟକ୍ତି ଗୋଟି ଜଣେ ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ ଏବଂ ହାତ ହତିଆର ଥିଲେ ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଭାବେ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲା ଏବଂ ତାର ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମସ୍ତେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦୂର ଦେଶରେ ପହଞ୍ଚି ଦେଲେ। ଆମେ କାଳକ୍ରମେ ଅତିକ୍ରମ ଆଜି ଆଧୁନିକ ଯୁଗରେ ପହଞ୍ଚି ପାରିଛନ୍ତି। ବର୍ତ୍ତମାନ ତୁମର ଏ ବିଷୟଟି ସରିଗଲା। ଆ ବିଷୟ ଏ ଭିତରେ ଥିବା ନୋଟ୍ ଗୁଡ଼ିକୁ ତୁମେମାନେ କରିଥିବ ଏବଂ ଯେଉଁଟା ଅସୁବିଧା ହେବ, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବ। ଆଉ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବି। ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର, ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।